ଆପଣ ଭାଇନା ନାଁରେ ବହୁତ ପରିଚିତ, ଭାଇନାଙ୍କ ପରାମର୍ଶ ରହୁଛି କି ନାହିଁ ଦଳ? ସେ ଓଡ଼ିଶା ଚେଞ୍ଜ ଓଡ଼ିଶା ବିନ୍ ପଟ୍ଟନାୟକଙ୍କୁ ଆପଣ କେମିତି ଡିଫାଇନ୍ କରିବେ? କିଛି ଲୋକଙ୍କୁ ହଜମ ହୁଏନି ସେ କଥା, ତାକୁ ମଧ୍ୟ ହଜମ ହେଇନଥିଲା। ବିନଙ୍କର ପଲିଟିକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ କୁହନ୍ତୁ? ରହିବାର ଯାହା ରହିଛି ସବୁ ଇଣ୍ଟରେଷ୍ଟ ଅଛି। ଟିକେଟ୍ କାଟିବାର ତାଙ୍କର କିଛି ଭୂମିକା ରହିଲାନି ତ? ମେଣ୍ଟେନ୍ ଆମେ ତ ଶତ୍ରୁ ବହୁତ, ଶତ୍ରୁ ସଂଖ୍ୟା ନଡ଼ିବାକୁ ହେଲେ ସିଟ୍ ରହିବାକୁ ପଡ଼ିବ। ଆଚ୍ଛା ଆଚ୍ଛା, ନବୀନ ବାବୁଙ୍କ ସହିତ ଆପଣଙ୍କ ଶେଷ ଦେଖା କେବେ? ବ୍ୟାଙ୍କ ଡ୍ରାଇଭିଂ ଯାହା କୁହାଯାଏ। ପ୍ରଣବ ପ୍ରକାଶ ଦାସ ଶିକ୍ଷାମନ୍ତ୍ରୀ ହିନ୍ଦୀ ବାଇଟ ଦେଇଥିଲେ ଆପଣ ମନ୍ତ୍ରୀ ଥିଲେ, ତିନି ତିନି ଥର ବିଧାୟକ, ରସଗୋଲାକୁ GI ଟ୍ୟାଗ୍ ମିଳିଗଲା, କିନ୍ତୁ ନିମାପଡ଼ା ଛିଣ୍ଡିକୁ ମିଳିପାରିଲାନି।